ଖାଲି ପାଦ ନୁହେଁ, ମୋ ପ୍ୟାଣ୍ଟ ବି ଚିରିଛି ଆପଣ, ସେଟା ତ ଆପଣଙ୍କ ଯା ହଉ, ଆପଣ ସେଟା ଉଠେଇଲେ, ଯେହେତୁ ମୁଁ ସାଧାରଣ ଲୋକ ସିଧାସଳଖ କଥାବାର୍ତ୍ତା କରେ, ମୋ ଚପଲ ମଧ୍ୟ ସେଦିନ ଥାନାରେ ଅଛି ଏପର୍ଯ୍ୟନ୍ତ, ଚପଲ ବି ଥାନାରେ, ମାନେ ଚପଲ ବି ଅପରାଧ କରିଥିଲେ, ମୋ ଚପଲ ବି ଦେଲେ ନାହିଁ, ମୁଁ ଜେଲକୁ ଖାଲି ଗୋଡ଼ରେ ଆସିଲି, ମାସାଧିକ କାଳ ଜେଲରେ ମୁଁ ଖାଲି ଗୋଡ଼ରେ ବୁଲୁଛି। କିନ୍ତୁ ଯା ହଉ, ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏତିକି କହିବି, ଜେଲରେ ବି ବହୁତ ଲୋକ ଅଛନ୍ତି, ମୁଁ ଭିତରେ ରହିକିରି କେବଳ ଯେ ବାହାର ଲୋକଙ୍କର କଥା କହିବି ସେ କଥା ନୁହେଁ, ଜେଲରେ ଆମ ଭଳି ଅନେକ ଲୋକ ଅନ୍ୟାୟ ଆଉ ମାନେ ପୋଲିସର ଅଭିସନ୍ଧି ହଉ ବା ଶାସକ ଦଳର ଲୋକଙ୍କର ନେତାଙ୍କର ଅଭିସନ୍ଧିର ଶିକାର ହେଇକିରି ଆଜି ବି ନିରୀହ ଲୋକ ବହୁତ ଲୋକ ଜେଲରେ ପଶିଛନ୍ତି, ତାଙ୍କ ପାଇଁ ବି ସ୍ୱର ଉଠେଇବାର ସମୟ ମଧ୍ୟ ଆସିଛି। ସୁଭାଷିଷ, ସୋସିଆଲ ମିଡ଼ିଆରେ ଆପଣଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନଙ୍କଠୁ ଆପଣଙ୍କୁ ଶକ୍ତି ମିଳୁଛି? ଆପଣ ଏ ଗୋ ଚ୍ୟାଲେଞ୍ଜରେ ଆମେ ଯେତେବେଳେ ଡିବେଟ୍ କଲାବେଳକୁ ବି ବହୁତ ସମର୍ଥନ ଆପଣଙ୍କର ଆସୁଥିଲା, ହାସ୍ଟାଗ୍ କରୁଥିଲା ଜଷ୍ଟିସ୍ ଫର ସୁଭାଷିଷ। ସମସ୍ତଙ୍କର ଆଶୀର୍ବାଦ ସେଟା ନଥିଲେ ମୁଁ ସେଦିନ ରାତିରେ ଏକୁଟିଆ ଯାଇଥିଲି, ହେଇପାରେ ମୋତେ ବି ସେଦିନ ମର୍ଡର୍ ବି ହେଇଯାଇପାରିଥାନ୍ତା, ମୋତେ ବି ସେଦିନ ଯଦି ପୋଲିସ ଧରିକିରି ସିନା ଭିତରେ ରଖିଲା ବା ମୋ ସହିତ ଆଉ ଦୁଇ ଜଣ ଯାଇ ପହଞ୍ଚିଲେ ବୋଲି ପଛରେ ମୁଁ ରକ୍ଷା ପାଇଲି, ଯଦି ମୋତେ ସେଦିନ ପୋଲିସ ହେଲା ମର୍ଡର୍ ବି କରିଦେଇଥାନ୍ତା, ଆପଣମାନେ କେହି ବି ଜାଣିପାରିନଥାନ୍ତେ। ମୋ ମୋବାଇଲ ଯେଉଁଠି ପଶିଛି, ଆଜି ମୁଁ ଆସିଲା ବେଳକୁ ମୋବାଇଲ ରିଙ୍ଗ କଲା ବେଳକୁ ମୁଁ ଅଛି, ଆଜି ଆପଣଙ୍କ ଅର୍ଗସ ଚ୍ୟାନେଲରେ ବସିଛି, ମୁଁ ଜେଲରୁ ବାହାରୁଛି, ମୋ ନମ୍ବରକୁ କଲା ବେଳକୁ ରିଙ୍ଗ ହେଉଛି, ମୁଁ ତ ଅଛି ଜେଲରେ, ମୋ ମୋବାଇଲଟାକୁ ରିଙ୍ଗ କିଏ କରୁଛି ଖୋଲିକିରି। ତେଣୁ ଆପଣଙ୍କୁ ଏଠି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ବି ଯେଉଁମାନେ ମାଆ ମାନେ ଭଉଣୀ ମାନେ ଯେଉଁ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ମୋ ପାଇଁ ଯଥେଷ୍ଟ ଶକ୍ତି ଦେଉଛି, ଆଗାମୀ ଦିନରେ ଦେବ ମଧ୍ୟ। ଆଉ ସୁଭାଷିଷ ଷଡ଼ଙ୍ଗୀ ଏକୁଟିଆ ନୁହେଁ, ମୋ ସହିତ ସାରା ଓଡ଼ିଶାବାସୀ ଅଛନ୍ତି,